ହେଲୋ ସାଙ୍ଗ ମାନେ ତ କେମିତି ଅଛ ସବୁ ଭଲ ଅଛ ତ ସେମିତି ଭଲ ଥାଉ ତ ଆଉ ଗୋଟେ ଫେସ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ତ ପ୍ରଥମ ଦିନ ଆସିଥିଲି ଯାତ୍ରାଟା ଟିକେ ଭଲ ଲାଗିଲା ତ ଆଜି ପୁଣି ଆସିଛି ଯାତ୍ରା ଦେଖିବାକୁ ଆଉ ଜାମ୍ ଦେଖୁଛ ପ୍ରବଳ ପୁରା ଲାଇନ୍ ଲାଗିଛି ଆଉ ଫାଷ୍ଟ ଦିନ ତ ଆଉ ବହୁତ କଷ୍ଟରେ ମିଳିଯାଉ ସକାଳୁ ଆଜି ଟିକେଟ୍ କରିବାକୁ ବୋଲେ ନହେଲେ ଟିକେଟ୍ ମିଳିନଥିଲା ତ ଆସି ପହଞ୍ଚିଯାଇଛୁ ଚାଲ ଯିବା ଭିତରକୁ ଯିବା ଯାତ୍ରା ଏନ୍ଜୟ କରିବା ଆଉ ଆଜିର ବହି ମାନେ ଯେଉଁ ବିଷୟବସ୍ତୁଟା ଅଛି ତା ନାଁଟା ପୁରା ବହୁତ ଜାଗାରେ ଚର୍ଚ୍ଚା ହେଉଛି ଭଲ ହେବ ବୋଲି ଯାତ୍ରା ଚାଲନ୍ତୁ ଭିତରକୁ ଯିବା ଦେଖିବା କେମିତି କ'ଣ ଯାତ୍ରା ହେଉଛି ଚାଲ ଜାମ୍ ତ ଭାଇ ଦେଖିପାରୁଥିବ ପୁରା କେତେ ଜୋର ଲୋକ ପୁରା ସବୁ ଭିତରକୁ ପଶନ୍ତି ଦେଖୁଛ ତ ଧାଡ଼ିକାଲ ଦେଖ ଫାଇନାଲି ଆସି ବସିଗଲୁ ଚେୟାରରେ ଆଉ ବହୁତ ହି ଜାମ୍ ଥିଲା କାରଣ ଏପଟ ଲାଇନ୍ଟି ଫାଙ୍କା ଅଛି ବୋଲି ସେମାନେ ଆସି ବସିଗଲୁ ପୁରା ଶାନ୍ତିରେ ସେପଟ ଲାଇନ୍ ଟୋଟାଲ ଫାଙ୍କା ଅଛି ଆଉ କିଛି ସମୟ ପରେ ଯାତ୍ରା ଆରମ୍ଭ ହେବ ତାପରେ ଆପଣଙ୍କ ସହିତ କଥାବାର୍ତ୍ତା ହେବା ଚାଲ ଯଦି ଭଲ ଲାଗେ ଗଡ଼ତାଳି ଦେବେ ଭଲ ନ ଲାଗିଲେ ଆଗ ଗଡ଼ତାଳି ଦେବେ ମଟିଆ ଏମିତି ପରସ୍ପର କଥା ହେଇଛନ୍ତି ଫାଷ୍ଟ ମଟିଆ ସାଙ୍ଗମାନେ ମୁଁ କଣ ଜାଣିପାରିଲି ମୁଁ ନଟିଏ ଆମ ଘର ଛତିଆ ମୋ ବାପା ଜତିଆ ମୋ ବଡ଼ବାପା କାଠିଆ ସବୁଦିନ ୟୁଟ୍ୟୁବରେ ଦେଖୁଛନ୍ତି ଅଲ୍ଲାହ ରସିକ ଅଲ୍ଲାହ ରସିକ
مسلمان لا
ফাইনাল নাচ দেখা সরিগাল এবে ভালু ঘরক দেখু তো 6টা 15 ঘন্টা যে কুকুড়া পুরা চারিয়াড়ে ভর্তি তো ভিডিওটি ভালো লাগিলে লাইক শেয়ার আর সাবস্ক্রাইব করে ঢের সারা অনুরোধ দেখাবো আউটে ফ্রেশ ব্লগ রে সেতি পর্যন্ত বিদায় দিওন্তু জয় জগন্নাথ।